जय जगन्नाथ फ्रेंड्स, गुड इवनिंग। आपण माने समस्ते केमती अछंती? आ देखंतु एते संध्या रे मुकुआड जाउची, तो सांग माने एई समय रे ट्यूशन जिबा कथा, मु ट्यूशन न जाई एठी संध्या बेले कोन करूची, छात उपर को जाउची। एक्चुअली एटा किंतु छात उपर को जिबार माने कोन, संध्या बेले तो मु ट्यूशन जिबा कथा ना, कुआड जाउची। आपण माने देखिले जानि परिबे, देखंतु आपण माने बोधे भी यही काम करथिबे, मु आज जो काम करूची निश्चय हेले कोन, चलंत देखिबा। एते अंधारे किछि भी देखाउनी, खाली बाल्टी देखाउची ना, से बाल्टी धरी कोन करबे, भाबंदु भाबंदु। ମାନେ ତ ବହୁତ ଇଣ୍ଟେଲିଜେଣ୍ଟ, ବୋଧେ ଜାଣି ସାରିବେଣି ନିଶ୍ଚୟ ବାଲ୍ଟି ଧରିକି ଛାତ ଉପରକୁ ମାନେ କ'ଣ। ହେଲେ ସାଙ୍ଗମାନେ ଏଇଟା ତ ଟ୍ୟୁସନ୍ ଟାଇମ୍ ନା, ମୁଁ ଟ୍ୟୁସନ୍ରେ ରହିବା କଥା, ଏଇଠି କ'ଣ କରୁଛି, ୟା ପରେ ମୁଁ ଟ୍ୟୁସନ୍ ଯିବି, କିନ୍ତୁ ଆଗେ ଏଇ କାମଟା ସାରିଦେବା ନିହାତି ଦରକାର, ନହେଲେ ଜମା ବି ରାତିରେ ଶାନ୍ତିରେ ମୁଁ ଶୋଇପାରିବି ନାହିଁ। ଏଇ ଯେଉଁ ଭଳିଆ ଗରମ ହେଉଛି ନା, କେହି ବି ଶାନ୍ତିରେ ଶୋଇପାରୁନଥିବି ମୁଁ ଜାଣିଛି। ସେଥିଲାଗି ମୁଁ ବି ଛାତ ଉପରକୁ ଆପଣଙ୍କ ଭଳି ବାଲ୍ଟି ଧରି ପାଣି ପକାଇବାକୁ ଆସିଛି। ଏଥର ଜାଣିଲେ ତ ପାଣି ପକାଇଲେ ଟିକିଏ ତ ତ୍ରାହି ମିଳିବ ନା, ଆଉ ଆମର ତ ଏସି ନାହିଁ ନା ଯେ ଆମେ ଏତେ ଶାନ୍ତିରେ ଶୋଇପାରିବା, ତ ଟିକିଏ ତ ଆରାମ ଲାଗିବ ନା। ଛାତରେ ପାଣି ପକାଇଦେଲେ କ'ଣ ହେଉଛି କି, ଆକ୍ଚୁଆଲି ଥଣ୍ଡା ଲାଗୁଛି, ଟିକିଏ ଘରେ ଫ୍ୟାନ୍ ଚାଲିଲେ ଥଣ୍ଡାଟା ଟିକିଏ ଟାଣୁଛି। ଏଇଠି ଦେଖ ସାଙ୍ଗମାନେ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଏଇଠି ନା ଜଣେ ଶୋଇଛି, ସେ ଚୁପ୍ କିନା ଶୋଇଛି, ମୋତେ ତ ବହୁତ ଡର ଲାଗିଲାଣି। ସେ ଶୋଇଛି ନା ଚେଞ୍ଜ, ତା ଆଖି କ'ଣ ଏତେ ଚିକ୍ ଚିକ୍ କରୁଛି, ଜଳ ଜଳ ହେଇକି ଅନେଇଛି, ଆକ୍ଚୁଆଲି ଏଇଟା କ'ଣ, ମୁଁ ପାଖକୁ ଗଲେ ଜାଣିପାରିବି। ପାଟି କରନ୍ତୁନି, ମୁଁ ଧୀରେ ଧୀରେ ଆପଣଙ୍କୁ ନେଉଛି ତା ପାଖକୁ। ଏଇରେ ପୁଷି କ୍ୟାଟ୍, ଏ ପୁଷି କ୍ୟାଟ୍ ପୁଷି କ୍ୟାଟ୍, ତୁ ଶୋଇଛୁ ଏଇଠି, ମୋତେ ଡରେଇ ସାରିଲାଣି, ମୁଁ ପୁରା ଚମକି ପଡ଼ିଲି, କ'ଣଟା ଏଇଠି ପଡ଼ିକି ରହିଛି ଶୋଇଛି ବୋଲି। ଯା ତୁ ଏତେ ଅଚିନ୍ତା ନିଦରେ, ଏଇଟା ପାଚିରି ଉପରେ ଶୋଇଛୁ, ଆରେ ଗଳି ପଡ଼ିବୁରେ, ହେଇ ଅନେଇଛୁ କ'ଣ, ତୋର ସୁଟିଂ ହେଉଛି, ତୋତେ ସମସ୍ତେ ଦେଖୁଛନ୍ତି, ତୋତେ ଗରମ ହେଉନି କ'ଣ ରେ, ତୁ ଭାରି ନିଦରେ ଶୋଇଛୁ, କାଲି ରାତିରେ କ'ଣ ନିଆଁ ନିଭାଇବାକୁ ଯାଇଥିଲୁ, ହଇ କାଲି ରାତିରେ ନିଆଁ ଲିଭାଇବାକୁ ଯାଇଥିଲୁ, ତ କ'ଣ ଅଚିନ୍ତା ନିଦ ଶୋଇଛୁ, କହୁନୁ କହିଲା ଆକ୍ଚୁଆଲି। ସାଙ୍ଗମାନେ କ୍ୟାଟ୍ ମାନେ ହେଲେ ଡୋମେଷ୍ଟିକ୍ ଆନିମଲ୍, ତାଙ୍କୁ କେହି ବାଡ଼ିଆବାଡ଼ି କରିବେନି କେବେ, ତାଙ୍କୁ ଖାଇବାକୁ ଦେବେ, ଆଉ ଆମେ ବହୁତ ସହଜ ଉପାୟରେ ବି ଗୋଟେ ଲିଟିଲ୍ ଟାଇଗର୍ ଦେଖିପାରୁଛେ। ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।